ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସହାଡ଼। ଗୋପବନ୍ଧୁ ଦାସ 9 ଅକ୍ଟୋବର 1887 ମସିହାରେ ପୁରୀର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଦୈତାରୀ ଦାସ, ତାଙ୍କ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ଗୋପବନ୍ଧୁ ଦାସ ମାତ୍ର 12 ବର୍ଷରେ ଆପ୍ତି ଦେବୀଙ୍କୁ ବିବାହ କରିଥିଲେ। ସେ ଗାଁ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ସାରିବା ପରେ ସେ ପୁରୀ ଜିଲ୍ଲା ସ୍କୁଲରେ ତାଙ୍କର ପାଠ୍ୟକ୍ରମ ଆରମ୍ଭ କରିଥିଲେ। ସେ ତାଙ୍କର ଶିକ୍ଷକ ରାମଚନ୍ଦ୍ର ଦାସଙ୍କ ଦ୍ୱାରା ଅନୁପ୍ରେରିତ ହୋଇ ଛାତ୍ର ଜୀବନରୁ ହିଁ ସମାଜ ସେବାରେ ମନୋନିବେଶ କରିଥିଲେ। ସେ ସେତେବେଳେ ତାଙ୍କ ସହପାଠୀଙ୍କ ସାହାଯ୍ୟରେ ପୁରୀ ସେବା ସମିତି ଆରମ୍ଭ କରିଥିଲେ। ବନ୍ୟାରେ ପୀଡ଼ିତ ଅଞ୍ଚଳର ଲୋକଙ୍କ ନିମନ୍ତେ ଚୁଡ଼ା ଚାଉଳ ନେଇ ବଣ୍ଟନ କରୁଥିଲେ। ସେହି ସମୟରେ ଗୋଟେ କଥା ଅଛି, ଯାହା ଆମେ ସ୍କୁଲ ବହିରେ ପଢ଼ିଛି। ଯେତେବେଳେ ଗୋପବନ୍ଧୁ ଦାସ ବନ୍ୟାରେ ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇଥିଲେ, ସେହି ସମୟରେ ତାଙ୍କୁ ଖବର ଆସିଲା ତାଙ୍କ ପୁଅର ଦେହ ବହୁତ ଖରାପ ଅଛି। କିନ୍ତୁ ସେ କହିଥିଲେ